ନମସ୍କାର, ମୁଁ ଶୁଭକାନ୍ତ ସାହୁ। ମୁଁ ଆଜି ଆପଣମାନଙ୍କୁ ଏକ ଗଳ୍ପ ଶୁଣାଇବି। ମୋ ଗଳ୍ପର ଶୀର୍ଷକ ହେଲା ଆଲୋକର ପଥେ। ମୁଁ ଏ ଅନ୍ଧାର ଭିତରଟାକୁ କେମିତି ଚାଲି ଆସିଲି ଯେ? ଓଃ, ଏଠି ତ ଖାଲି ପାଣି ଆଉ ପାଣି। ଅତଳ ମହାସାଗରରେ ଅହରହ ସନ୍ତରଣରତ ମୁଁ। ଏ ମହାସାଗରର କୂଳ କିନାରା କେଉଁଠି କେଜାଣି? କେବେ ପହଞ୍ଚିବି ମୁଁ ସେଇ କୂଳରେ? ବାପା ମାମାଙ୍କର କ'ଣ ଗୋଟେ ମଧୁର କଳହ ଲାଗିଥିଲା। ବାପା କହୁଥିଲେ ତାଙ୍କର ଗୋଟେ କୁନି ଦରକାର, ଠିକ୍ ଯେମିତି ମାଆଙ୍କ ପରି। ହେଲେ ମାମାଙ୍କର ଏକା ଜିଦ୍, ବାପାଙ୍କ ପରି କୁନାଟିଏ ଦରକାର। ଏ ମୃଦୁ କଳହର ଅନ୍ତ ହେଉଥିଲା ଏକ ଆପୋଷ ବୁଝାମଣା ମଧ୍ୟରେ। କୁନା ହେଉ କି କୁନି, ଗୋଟେ ସୁନ୍ଦର ଗୁଲଗୁଲିଆ ପିଲାଟେ ଆସୁ। ଏତିକି ବେଳେ ମୁଁ ପଚାରି ପକାଇଲି, ମାମା, ମୁଁ ଅନ୍ଧାରରେ ଅଛି, ମୋତେ ଟିକେ ଆଲୁଅକୁ ଆଣ ନା। ମାମା ବିନା ସିଧା ବାପାଙ୍କୁ କହିଦେଲେ, ଏ ତମ ପିଲା କହୁଛି ଆଲୁଅକୁ ଆସିବ। ବାପା ମୋ କାନ ପାଖରେ ଫିସ୍ ଫିସ୍ କରି କହିଲେ, ତୁ ବ୍ୟସ୍ତ ହନା, ଏବେ ଯେଉଁଠି ଅଛୁ ଭଲରେ ଅଛୁ, ସେଠି ଖେଳ ବୁଲ। ତାପରେ କ'ଣ ଗୋଟେ ହିସାବ କରି କହିଲେ, ଆଉ 2 ମାସ ପରେ ତୁ ଆଲୁଅକୁ ଆସିବୁ। ବାପାଙ୍କ କଥା ଶୁଣି ମୁଁ ଭାରି ଖୁସି। ତାମାନେ ମୁଁ ଠିକ୍ ଦିଗରେ ଗତି କରୁଛି, ମୁଁ ଏବେ ଆଲୋକର ପଥରେ। ଖୁସିରେ ମୁଁ ନାଚି ଉଠିଲି। ଏତିକି ବେଳେ ମାମା ପାପାଙ୍କୁ କହିଲେ, ଏଇ ତମ ପିଲା ନା ମୋତେ ନାତ ମାରୁଛି। ମୁଁ ଚମକି ପଡ଼ିଲି, କ'ଣ ଗୋଟେ ଭୁଲ କରିଦେଲି କି? ବାପା କହିଲେ, ତାହେଲେ ତ ଆମ ପିଲା ଚଞ୍ଚଳ ଅଛି। ବାପା ମାମା ଦିହେଁ ହସି ଉଠିଲେ। ହସୁ ହସୁ ମାମାଙ୍କର ମନ ହଠାତ୍ ବିଷଣ୍ଣ ହୋଇଗଲା। ବାପା ପଚାରିଲେ, ତମ ମୁହଁ ଶୁଖିଗଲା କାହିଁକି? ମାମା କହିଲେ, ଆରେ ଆମେ ଆମ ଛୁଆକୁ ନେଇ ଏତେ ସ୍ୱପ୍ନ ଦେଖୁଛେ ସିନା, ତା ଭାଗ୍ୟରେ କ'ଣ ଥିବ କେଜାଣି? ବାପା ପଚାରିଲେ, ମାନେ? ମାମା କହିଲେ, ଆରେ ଆମେ ଦିହେଁ ଯାକ ଏଡ୍ସ ସଂକ୍ରମିତ, ଆମ ଜୀବନର ଭରସା କ'ଣ ଅଛି ଯେ କେତେବେଳେ ଅଚାନକ ଏ ଜୀବନ ଦୀପ ଲିଭିଯିବ। ବାପା ଦୀର୍ଘଶ୍ୱାସ ପକାଇ କହିଲେ, ଛି, ଏ ଅଶୁଭ କଥା ସବୁ ପାଟିରେ ଧରନ୍ତିନି। ସାରା ବିଶ୍ୱ ଜାଣିଛି ଏଡ୍ସର ଭୟାବହତା ବିଷୟରେ। ଏତେ ବଡ଼ ବିପଦରେ ଆମେ ଫସି ଯାଇଛନ୍ତି ଯେତେବେଳେ, କେବଳ ଭଗବାନଙ୍କ ଉପରେ ଭରସା କରି ଯେତେ ଦିନ ଯାଏଁ ଥିବା ସାହସ ଓ ଧୈର୍ଯ୍ୟର ସହିତ ଥିବା। ଆମ ଛୁଆ ଆସିଲେ ତା ମୁହଁକୁ ଚାହିଁ ତ କିଛି ଦିନ ସୁଖରେ କଟିଯିବ। ମାମା କହିଲେ, ଆରେ ମୁଁ ଆମ ଜୀବନ ପାଇଁ ଚିନ୍ତିତ ନୁହେଁ, ଆମ ପିଲାର କିଛି ନ ହେଉ। ଡାକ୍ତର କହୁଥିଲେ କାଳେ ଏଡ୍ସ ସଂକ୍ରମିତ ବାପା ମାଆଙ୍କଠୁ ଜନ୍ମିତ ସନ୍ତାନମାନେ ମଧ୍ୟ ଏଡ୍ସ ଦ୍ୱାରା ସଂକ୍ରମିତ ହୋଇଥାନ୍ତି। ହେ ଭଗବାନ, ଆମ ଛୁଆଟି ଆସିବା ପରେ ଆମକୁ ପଛେ ନେଇଯାଅ, ଆମେ ଦିହିଁଙ୍କ ଆୟୁଷ ତାକୁ ଲାଗୁ। କେବେ କେଉଁଠି କେମିତି କେଉଁ ଭୁଲ କଲୁ ଯେ ଆଜି ଆମର ଏ ଦଶା? ଆମ ଭୁଲର ଶାସ୍ତି ଆମ ପିଲାକୁ ନ ଦିଅ ପ୍ରଭୁ। କେତେବେଳଠୁ ମୁଁ ଖେଳି ଖେଳି ସେଇ ଅନ୍ଧାର ଭିତରେ ଶୋଇ ଶୋଇ ଖାଲି ଆଲୁଅର ସ୍ୱପ୍ନ ଦେଖୁଥିଲି। ବାପା କହିଥିବା ଦିନ ପାଖେଇ ଆସିଲା। ମୋ ମନରେ ଗଭୀର ଉତ୍ସାହ। ଏତେ ଦିନ ପରେ ମୁଁ ଅନ୍ଧାରରୁ ଆଲୁଅକୁ ଆସିବି। ହେଲେ ଏ କ'ଣ, ମାମା କାନ୍ଦୁଛନ୍ତି କାହିଁକି? ଆଗ ମାମା ମନ ଦୁଃଖ କଲେ କି କାନ୍ଦିଲେ ବାପା ମାମାଙ୍କ ପାଖରେ ବସି ବୁଝାଇ ଦେଉଥିଲେ, ଆଖିରୁ ଲୁହ ବି ପୋଛି ଦେଉଥିଲେ। ହେଲେ ଏବେ ବାପା କାହିଁକି ମାମାଙ୍କ ପାଖକୁ ଆସୁନାହାନ୍ତି ଯେ? ଏତେ ଦୂରରେ ରହିକି କି ସାନ୍ତ୍ୱନା ଯେ? ମାମା କାନ୍ଦ କାନ୍ଦ ହୋଇ କହୁଥିଲେ, ଏ କରୋନା ମୋତେ ଆଉ ମୋ ପିଲାକୁ। ବାପା କଥା ଛଡ଼ାଇ କହିଲେ, ବ୍ୟସ୍ତ ହୁଅ ନା, ଧୈର୍ଯ୍ୟ ଧର, ସାହସ ରଖ। କରୋନା ମହାମାରୀ ଅନେକ ଲୋକଙ୍କ ଜୀବନ ନେଲାଣି ସତ, ହେଲେ ଏକଥା ବି ସତ ଯେ ତାଠୁ ଢେର ଅଧିକ ଲୋକ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୁଁ ଆମ୍ବୁଲାନ୍ସ ଡକାଇଛି, ତୁମକୁ ପ୍ରଥମେ ମେଡ଼ିକାଲରେ ଭର୍ତ୍ତି କରିଦିଏ। ମାମା ଭାଙ୍ଗି ପଡ଼ୁଥାନ୍ତି, କାଳେ ମୋତେ ବି ଏଡ୍ସ ଆଉ କରୋନା ସଂକ୍ରମିତ ହୋଇଥିବ। ମେଡ଼ିକାଲରେ ଡାକ୍ତର ଅଙ୍କଲ ଆଉ ନର୍ସ ଆଣ୍ଟି ମଧ୍ୟ ମାମାକୁ ସାନ୍ତ୍ୱନା ଦେଲେ ବ୍ୟସ୍ତ ନ ହେବା ପାଇଁ, କାରଣ ବେଳେବେଳେ ଅଲୌକିକ ଘଟଣା ବି ଘଟିପାରେ, କିଛି ଚମତ୍କାର ବି ହୋଇପାରେ। ଏ ବିରଳ ଘଟଣାର ଅନୁଭୂତି ନେବା ପାଇଁ ଡକ୍ଟର ଅଙ୍କଲ ଓ ନର୍ସ ଆଣ୍ଟିମାନେ ମଧ୍ୟ ଆତୁର ହୋଇ ରହିଥିଲେ। ତେଣୁ ସେମାନେ ମଧ୍ୟ ମାମାଙ୍କର ଖୁବ୍ ଯତ୍ନ ନେଉଥିଲେ ଏବଂ ମାମାଙ୍କୁ ଖୁବ୍ ଆଶ୍ୱାସନା ମଧ୍ୟ ଦେଉଥିଲେ। ମୋର ଆଉ ସେ ଅନ୍ଧାର ଭିତରେ ରହିବାକୁ ଜମାରୁ ଇଚ୍ଛା ନଥାଏ। ମୁଁ ଖାଲି ସୁଯୋଗ ଖୋଜୁଥାଏ କେମିତି ବାହାରକୁ ଆସି ମୁଁ ବି ମାମାଙ୍କୁ ଟିକେ ସାନ୍ତ୍ୱନା ଦେବି। ବାପା କହିଥିବା ଦିନ ପହଞ୍ଚିଗଲା। ମୁଁ ଆପେ ଆପେ ଆସିବାକୁ ଚେଷ୍ଟା କରୁଥିଲି, ହେଲେ ଡକ୍ଟର ଅଙ୍କଲ ଆଉ ନର୍ସ ଆଣ୍ଟି ମୋତେ ଆସିବା ପାଇଁ ବହୁତ ସାହାଯ୍ୟ କଲେ। ଆରେ ବାଃ, ବାହାରେ ତ କେତେ ବଢ଼ିଆ ଆଲୁଅ, ଭାରି ମଜା ଲାଗୁଛି। ମାମାଙ୍କୁ କହିଲି, ଦେଖ ମାମା, ମୁଁ ପୁରାପୁରି ଠିକ୍ଠାକ୍ ଚାଲି ଆସିଲି, ଏବେ ତ ଟିକେ ହସ। ମୋ କଥା କିଏ ବୁଝିପାରିଲେ କି ନାହିଁ କେଜାଣି, ସମସ୍ତେ କହିଲେ ପିଲାଟା କାନ୍ଦୁଛି। ସେ ଅନ୍ଧାର ଭିତରେ ଥିଲାବେଳେ ଶୁଣିଥିଲି, ଯେଉଁ କରୋନାରେ ମାମା ଆକ୍ରାନ୍ତ, ତାର କ'ଣ କ'ଣ ସବୁ ଲକ୍ଷଣ ପୁଣି ଥାଏ। 4-5 ଦିନ ହେବ ଡକ୍ଟର ଅଙ୍କଲ ମାମାଙ୍କ ସହ ମୋର ବି ଖୁବ୍ ଯତ୍ନ ନେଲେ। ସେଇ ଯେଉଁ କରୋନାର ଲକ୍ଷଣ ସବୁ ମୋ ପାଖରେ ଅଛି କି ନାହିଁ ପର୍ଯ୍ୟବେକ୍ଷଣ କଲେ। ଶେଷରେ ରାୟ ଶୁଣାଇଲେ, ଏ ପିଲା ଗୋଟେ ନୂଆ ଆଲୁଅ ନେଇ ଆସିଛି, ଆଶାର ଆଲୋକ। ଏ ପିଲାଟି ପାଖରେ ନା ଅଛି ଏଡ୍ସ, ନା ଅଛି କରୋନା। ବାପା, ମାମା, ଡକ୍ଟର ଅଙ୍କଲ, ନର୍ସ ଆଣ୍ଟି ସମସ୍ତେ ଖୁସି। ସମସ୍ତେ ମିଠା ଖୁଆଖୁଇ ହେଲେ। ଖୁସିରେ ମୋର ମଧ୍ୟ ଟିକେ ମିଠା ଖାଇବାକୁ ଇଚ୍ଛା। ମୁଁ ମାଗିଲି, ମୋତେ ଟିକେ ଦିଅ। ହେଲେ ସେମାନେ ମୋ କଥା ବୁଝିଲେ କି ନାହିଁ କେଜାଣି, ମିଠା ତ ଟିକେ ଦେଲେନି, ଓଲଟି କହିଲେ କ'ଣ ନା ପିଲାଟି କାନ୍ଦୁଛି। ମୁଁ ଆଶା କରେ ଗପଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆପଣଙ୍କ ମତାମତ ଅପେକ୍ଷା ରହିଲି।